ଏମିତି ମାଛ ବିକୁଛି, ଆଜି ବହୁତ ମାଛ ଆଣିଥିଲୁ, ଆଉ ବଜାର ତ ହେଇନି, କାଲି ଯାହା ହବ ଦେଖିବା ଆଉ। ଆଜି ପୁରା ଫାଙ୍କା ଫାଙ୍କାରେ ଚାଲିଛି, ଆଜି ଛାଡ଼ଖାଇ ଥିଲା, କିନ୍ତୁ ଆଜି ମଙ୍ଗଳବାର ପଡ଼ିଗଲା ନା, ଛାଡ଼ଖାଇ ହେଇପାରିଲାନି ଆଉ, ଲୋକମାନେ କାଲି କରିବେ ଆଉ। ଏ ରୋହି ଅଛି, ଭାକୁର ଅଛି, ମିର୍କାଳି ଅଛି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଭେରାଇଟି ଅଛି, କିନ୍ତୁ ଆଜିର ବେପାର ତ ହେଲାନି, ମଙ୍ଗଳବାର ପଡ଼ିଗଲା, ଆଉ କାଲି ବେପାର ହବ, ବୁଧବାର ଅଛି, କାଲି ଛାଡ଼ଖାଇ ମନା ହବ ଲୋକଙ୍କର। ରେଟ୍ ତ ସେମ୍ ଅଛି, 200, ଭାକୁର 240, ମିର୍କାଳି 240। ନା ନାଇଁ ବଢିବ କୁଆଡ଼, ମାଛ ତ ବିକ୍ରି ହଉନି, ବଢିବ କାଲି ସେମ୍ ରେଟ୍ ରହିବ, ବଢିବ କୁଆଡ଼, ସେମ୍ ରେଟ୍ ରହିବ।